ପାଞ୍ଚରୁ ତିନ ଆଉ ଦୁଇ ଦାବି ପୂରଣ କେବେ ମୁଣ୍ଡ ନୁଆଇଲେ ଦିଦି ତଥାପି ରହିଲା କେ ଜାରି ରହିବ ଡାକ୍ତରଙ୍କ ଆନ୍ଦୋଳନ ଦିଦି ମନାଇଲେ ଡାକ୍ତର ମାନିଲେ ତଥାପି କେଉଁଠି ରହିଲା କେ କୋଲକାତା ଆର୍ଯ୍ୟକର ମେଡିକାଲ କଲେଜ ଜେନେରିକ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଦିନ ଗଡୁଛି ହେଲେ ସରୁନି ନ୍ୟାୟ ପାଇଁ ଲୁଚକାଳି ଖେଳ ଶେଷରେ ମୁଣ୍ଡ ନୁଆଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡାକ୍ତରଙ୍କ ପାଞ୍ଚ ଦାବି ମଧ୍ୟରୁ ତିନି ଦାବି ମାନି ନେଇଛନ୍ତି ମମତା ସରକାର ହେଲେ ସବୁ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଡାକ୍ତର ସେପଟେ କିନ୍ତୁ ଆନ୍ଦୋଳନରତ ଡାକ୍ତରଙ୍କ ବିରୋଧରେ କୌଣସି ଦଣ୍ଡବିଧାନ କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଦିଦି କେବଳ ସେତିକି ନୁହେଁ ମମତାଙ୍କ ଏତେ କ୍ଷମତା ଡର ଘାରିଛି ଯେ ରାତି ଅଧିଆ ନେଇଛନ୍ତି ଆକ୍ସନ ଅଧାରାତିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତା ପୋଲିସ କମିଶନର ବିନୀତ ଗୋଲଙ୍କୁ କରିଛନ୍ତି ବିଦା ପୋଲିସ କମିଶନରଙ୍କ ବଦଳି ଦାବିରେ ଡାକ୍ତର ରହିଥିଲେ ଅଚଳ କେବଳ ସେତିକି ନୁହେଁ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ବି ବଦଳି କରାଯାଇଛି ଏଥିସହ ମେଡିକାଲ ଶିକ୍ଷା ବିଭାଗର ନିର୍ଦ୍ଦେଶକ କୌସ୍ତବ ନାୟକ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଦେବାଶିଷ ହାଲଦାରଙ୍କୁ ବି ପଦରୁ ବହିଷ୍କାର କରାଯାଇଛି କୋଲକାତା ପୋଲିସର ଡେପୁଟି କମିଶନରଙ୍କୁ ବି ତାଙ୍କ ପଦରୁ ହଟାଇ ଦିଆଯିବ ବୋଲି ସୂଚନା ମିଳିଛି କାରଣ ପୀଡ଼ିତାଙ୍କ ପରିବାର ତାଙ୍କ ବିରୋଧରେ ଲାଞ୍ଚ ଯାଚିବା ପଡ଼ି ଆଣିଥିଲେ ସାଂଘାତିକ ଅଭିଯୋଗ ପାଞ୍ଚ ଦାବି ମଧ୍ୟରୁ ତିନି ଦାବି ମମତା ମାନିନେଇଥିବା ବେଳେ ଅନ୍ୟ ଦାବି ସମାଧାନ ଲାଗି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ କରାଯାଇଛି କମିଟି କିନ୍ତୁ ମାନି ନାହାନ୍ତି ଡାକ୍ତରମାନେ ଆନ୍ଦୋଳନରେ ପୁନଚ୍ଛେଦ ପଡ଼ିବ ବୋଲି ଆଶା କରୁଥିଲେ ଦିଦି କିନ୍ତୁ ଡାକ୍ତରମାନେ ପୁଣି ବଢ଼ାଇଛନ୍ତି ମମତାଙ୍କ ଟେନସନ ପ୍ରଶାସନ ଆମର ବହୁ ଦାବି ମାନି ନେଇଛି କିନ୍ତୁ ସ୍ୱାସ୍ଥ୍ୟ ବିଭାଗରେ ଭ୍ରଷ୍ଟାଚାର ମାମଲାରେ ପଦକ୍ଷେପ ନିଆ ନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ପୁରା ବ୍ୟବସ୍ଥାକୁ ଲୋକତାନ୍ତ୍ରିକ କରିବାକୁ ଡାକ୍ତରମାନେ ଦାବି ରଖିଛନ୍ତି ଅନ୍ୟପଟେ ପଶ୍ଚିମବଙ୍ଗ ସରକାର ମହିଳାମାନଙ୍କ ରାତି ଡ୍ୟୁଟି ବନ୍ଦ କରିବା ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ ମହିଳାମାନଙ୍କୁ ଡ୍ୟୁଟିକୁ ଆସିବାକୁ ବାରଣ କରିବାକୁ ସରକାର କିଏ ସେମାନଙ୍କୁ ସୁରକ୍ଷା ଯୋଗାଇବା ରାଜ୍ୟ ସରକାରଙ୍କ କାମ ବୋଲି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଆର୍ଯ୍ୟକର ମେଡିକାଲ କଲେଜ ଘଟଣା ଅଗଷ୍ଟ 9ରୁ ସେପ୍ଟେମ୍ବର 17 ଏହାରି ମଧ୍ୟରେ ଗୋଟିଏ ମାସରୁ ଉର୍ଦ୍ଧ୍ୱ ବିଧିଛି ହେଲେ କେବେ ମିଳିବ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ କେବେ ଅସଲ ସତ ଆସିବ ସାମ୍ନାକୁ ଦିଦିଙ୍କୁ ଜନତାଙ୍କ ପ୍ରଶ୍ନ ନ୍ୟାୟ ଆଉ କେତେ ବାଟ ବ୍ୟୁରୋ ରିପୋର୍ଟ ଅର୍ଗସ ଡିଜିଟାଲ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।